ହାଇ ଗାଇସ୍ କେମିତି ଅଛନ୍ତି? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନେ ଫେସବୁକରେ ଦେଖ, ମୁଁ ଏଥିପାଇଁ କହୁଛି ଫେସବୁକରେ ସମସ୍ତେ କାମ କରୁଛନ୍ତି, ସମସ୍ତେ ଆଗକୁ ବଢ଼ୁଛନ୍ତି। ଗୁରେ ଲୋକ ଅଛନ୍ତି 2026 ବର୍ଷ ଆସିଗଲା ପରା, ଆପଣମାନେ କେବେ କାମ କରିବେ ଫେସବୁକରେ? ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି ଯେ ଫେସବୁକରେ ବହୁତ ଲୋକ ହେଇଗଲା ନା କାମ କଲେ ନା, ଆପଣମାନେ କେଉଁଠି ବସିଛନ୍ତି? ଆରେ ଭାଇ ମାନେ କାମ କରିବାର ସ୍ଥଳୀ ଆଣ, ନିଜ ଭିତରେ ମେହନତ କରୁଛ, କାମ କର, ଭଲସେ କାମ କର, ରେଗୁଲାର କାମ କର। ମଝିରେ ଫଟୋ ଅପଲୋଡ଼ କରିଦେବ, ତାପରେ ଆଉ ଛାଡ଼ିବନି, ବନ୍ଦ କରିଦେବ। ଏଇ ଟାଇପର କାମ କର ନାହିଁ। ଏଇଟା ଯଦି କାମ କରିବନି ଛାଡ଼ିଦିଅ ପୁରା। ଯଦି କାମ କରୁଛ ରେଗୁଲାର କାମ କର। ଫେସବୁକ୍ କେବେ କାହାକୁ ନେଇକି ଏଇଟା ଦେଖେନି। ନିଜ ଭିତରେ ରେଗୁଲାର କାମ କରିବା ପାଇଁ ଚେଷ୍ଟା କର। ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଆପଣ ନିଜ ଭଏସ୍ କଣ୍ଟେଣ୍ଟ ରଖ ସଦାବେଳେ। ନିଜ କାମ କରିବା ପାଇଁ ଫୋକସ୍ ଦିଅ। ତମମାନଙ୍କୁ କେହି ବତେଇବେନି, ଏଇଟା ମନେ ରଖିବା ପାଇଁ ଚେଷ୍ଟା କର। କେହି କାହାକୁ କହିବା ପାଇଁ ଦିଏ କି? ହଁ, ତମେ ଯଦି ନିଜ ଭିତରେ କାମ କରିବା ପାଇଁ ଆଗକୁ ଆଗେଇବନି, ଆଉ କିଏ ତମକୁ କହିବରେ? ହଁ, ଫୋକସ୍ ରଖ, କାମ କରିବା ପାଇଁ ଆଗକୁ ବଢ଼। ଏଇଟା ବଡ଼ ଜିନିଷ ନାହିଁ। ଏ ଦୁନିଆରେ କାମ କରିବା ଦେଖାହେଉଛି। ଯଦି ଏଇ ସୋସିଆଲ ମିଡ଼ିଆ ଭିତରେ ଯଦି ତମେ ପଶିନା କାମ କରିପାରିବନି, ନିଜ ଭିତରେ ଯଦି କମ୍ପ୍ୟୁଟର ରଖିପାରୁନ ଯେ ଆମେ ଘର ଲୋକ ପାଟି କରୁଛନ୍ତି, ତମେ ଗୋଟେ ଜିନିଷ ମନେ ରଖ, ଏ ଆଲତୁ ଫାଲତୁ ଭିଡ଼ିଓ ଦେଖିକିନା ଡାଟା ବି ସାରିପାରୁଛ କି ନାହିଁ? ତ ନିଜ ଭିତରେ ନିଜର କମ୍ପ୍ୟୁଟର ରଖ, ନିଜର ସୋସିଆଲ ମିଡ଼ିଆକୁ ପ୍ରୋସେସ୍ ଦିଅ ଯେ ମୁଁ କେମିତି ଆଗକୁ ଆଗେଇ ପାରିବି। ମୁଇଁ ନିଜର ଭଏସ୍ କଣ୍ଟେଣ୍ଟ ରଖିବି, ମୁଁ ନିଜର ଫଟୋ ଅପଲୋଡ଼ କରିବି। ଏ ଫେସବୁକରେ ତିନି ଚାରିଟା ଫଟୋ ଲେଖା, ଦୁଇଟା ଫଟୋ, ଚାରିଟା ଫଟୋ, ଦୁଇଟା ଭିଡ଼ିଓ, ରେଗୁଲାର କଣ୍ଟେଣ୍ଟ ରଖିପାରିବନି? ହଁ, ନିଜର ସୋସିଆଲ ମିଡ଼ିଆକୁ ଜଣେଇ ପାରିବନି ଯେ ଆମେ କେମିତି କାମ କରୁଛନ୍ତି, କେମିତି ପ୍ରୋସେସ୍ରେ ଯାଉଛନ୍ତି। ଏଇଟା ହେଉଛି ଦୁନିଆ। ନିଜର ଭଏସ୍ କଣ୍ଟେଣ୍ଟ ରଖନ୍ତୁ, କାମ କରନ୍ତୁ। ଆରେ ଜୀବନ କିଛି ନୁହଁ। ଆଜି ନୁହଁ, ଆଜି ଥିଲେ ଭାଇ ଠିକ୍, ତ କାଲି ଥିଲେ ମୁଇଁ ଜାଣିନି ଯେ ଆଜି ମୁଇଁ ବଞ୍ଚିବି କାଲି ମରିଯିବି, ଏଇଟା ମୁଇଁ ଜାଣିନଥାଏ। କିନ୍ତୁ ରେଗୁଲାର କାମ କର ଯେ ଆମେ ବି ଏଇ ଲୋକଟାକୁ ଆମେ ଚିହ୍ନିବା ଦରକାର। এই ସୋସିଆଲ ମିଡ଼ିଆରେ ଏଇ ଲୋକଟା ଆମ ଦ୍ୱାରା ଥିଲା, ମୁଇଁ ଆଜି ଦେଖୁଥିଲି, ଆଜି ସେ ଏଇଭଳିଆ ଭିଡ଼ିଓ କାମ କରୁଥିଲା, ଭଲ ପିଲାଟା ଥିଲା, ଭଲ କାମ କରୁଥିଲା, କାଲି ସକାଳ ବେଳକୁ ସେ କ'ଣ ହେଇଗଲା? ଆମେମାନେ ସମସ୍ତେ ଜାଣିବା କି ନା ନିଜ ଭିତରେ? ଆପଣମାନେ ବୁଝିବା ପାଇଁ ଚେଷ୍ଟା କର ରେ ଭାଇମାନେ। କାମ କରି ଚାଲ, ମେହନତ କରି ଚାଲ। ସକ୍ସେସ୍ ହେବା ପାଇଁ ଚାହୁଁଛ, ଯଦି ନିଜକୁ ବେଷ୍ଟ ଲକ୍ କରିବା ପାଇଁ ଚାହୁଁଛ, ଏଇ ନିଜ ଛାତିକି ମାନେ ଦମ୍ଭ ଧରିକିନା ଚାଲ। ନିଜ ମାଇଣ୍ଡରେ ଭର୍ତ୍ତି କର ଦିମାଗ ଖେଳ ଯେ ମୁଁ ଆଗକୁ କେଉଁ ହିସାବରେ ଯିବି। କେହି ତମକୁ ବତେଇବେନି। କାମ କରିବା ପାଇଁ ଚାହୁଁଛ ତ ଆଗକୁ ବଢ଼ିବା ପାଇଁ ଚାହ, ଲାଇକ୍ କମେଣ୍ଟ ସେୟାର କର। ସମସ୍ତେ ନିଜ ଭିତରେ କମ୍ପ୍ୟୁଟର ରଖ। ଫେସବୁକ୍, ୟୁଟ୍ୟୁବ୍ ହଉ, ଆପଣ ସୋସିଆଲ ମିଡ଼ିଆ ପୁରା କେତେ ଟାଇପ୍ର ସିଷ୍ଟମ୍ ଅଛି। ଆପଣମାନେ କ'ଣ ନିଜେ ବସିକିନା ରହିବା ପାଇଁ ଚାହୁଁଛ ଖାଲି? ହଁ, ବସିନା ରହିଲେ କ'ଣ କରିବ? ଆରେ ସମସ୍ତେ ସହଯୋଗ ମିଳିବ। ସମସ୍ତଙ୍କ ଦ୍ୱାରା ସମାନ ଭାବରେ ବଣ୍ଟନ ଟାଇପ୍ର ରୁହନ୍ତୁ। ନିଜ ଭିତରେ ଯୋଡ଼ି ରୁହନ୍ତୁ। ଯଦି ନିଜ ଭିତରେ ଆମେ ସମସ୍ତେ ନିଜ ଭିତରେ କଣ୍ଟେଣ୍ଟ ଜାରି ରଖିବା, ଯୋଡ଼ି ହେବା, ତ ଆମେମାନେ ଆଗକୁ ଆଗେଇବା କି ନାହିଁ? ଏଇଟା କାହାକୁ କହିବ କି? ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ? ତ ସେଇଟା ହେଉଛି ସମ୍ଭବ। ଏଇଟା କିଛି ନୁହେଁ। ଆପଣମାନେ ବିଲକୁଲ କାମ କରୁନାହାନ୍ତି। ମୁଁ ଦେଖୁଛି ବହୁତ ଆଇଡି ଚେକ୍ କରୁଛି, ଆପଣମାନେ ବିଲକୁଲ କାମ କରୁନାହାନ୍ତି। ନିଜର କଣ୍ଟେଣ୍ଟ ଆଣି ପାରୁନାହାନ୍ତି। କିଏ ଗୀତ ଛାଡ଼ି ଦେଉଛି, କିଏ ଫଟୋ ଛାଡ଼ି ଦେଉଛି, ଆଲତୁ ଫାଲତୁ ଛାଡ଼ୁଛନ୍ତି ଫଟୋ। ନିଜର ଭଏସ୍ କିଛି ଆଣୁନାହାନ୍ତି। ଏ ଗୀତ ନାଚ ଫାଚ ଏଇ ଟାଇପ୍ର ମାନେ ଅଲଗା ଭିଡ଼ିଓ, ଗୀତ, ମ୍ୟୁଜିକ୍ ଜମାରୁ ଅପଲୋଡ଼ କରିବନି। ନିଜ ଭଏସ୍, ନିଜ କଣ୍ଟେଣ୍ଟ, ନିଜ ଫେସବୁକ୍ର ନିଜ ଫଟୋ ଅପଲୋଡ଼, ମାନେ ନିଜ ଦ୍ୱାରା ଯେଉଁଟା ସମ୍ଭବ ହେଉଛି ସେଇଟା ହିଁ କର। ଅଲଗା କାମ କରିବା ପାଇଁ ଫେସବୁକ୍ ଦିଅନି। ଫେସବୁକ୍ରେ ଅଲଗା କାମ କରିବ, ପ୍ରୋଫାଇଲ୍ରେ ଯଦି ନିଜର ବଦନାମ ହେବ। ଗୋଟେ ଆଲତୁ ଫାଲତୁ ଆପଣମାନେ ନିଜେ ବୁଝିପାରିବନି ଯେ ଆଲତୁ ଫାଲତୁ ବହୁତ ଫେକ୍ ଆଇଡି ଆସୁଛି। ସେମାନେ ଯଦି ଆଲତୁ ଫାଲତୁ ଗୋଟେ କମେଣ୍ଟ ପକାଇଦେବେନି, ତୁମ ନିଜର ଆଇଡିଟାକୁ ବି ବ୍ଲକ୍ କରିଦେବ ଲାଷ୍ଟରେ। ସେଇ ଭିତରେ କେବେ ବି ନିଜ ଭିତରେ ମନେ ରଖ, ସେଇଥିରେ କେବେ ବି ଆପଣମାନେ ଫେସବୁକ୍ରେ କମେଣ୍ଟ ବି ରିପ୍ଲାଏ ଦେବେନି।
ନହେଲେ ନିଜକୁ ଆହୁରି ପ୍ରେସର ପଡ଼ିଯିବ। ତୁମେ ନିଜେ ଜାଣିପାରିବନି ତୁମେ ଗୋଟେ ଭଲ ଆଇଡ଼ିଆ ଖୋଲି ରଖିଥିବ, ତୁମ ଆଇଡ଼ିଆକୁ ସେ ବଦନାମ କରିବା ପାଇଁ ଚାହୁଁଛି। ଏଇ ଏଇ ଲୋକମାନଙ୍କ ଦ୍ୱାରା ତୁମେ ବ୍ଲକ୍ କରିବା ପାଇଁ ଚେଷ୍ଟା କର ସେ ଆଇଡ଼ିଆକୁ ତାଙ୍କ ସାଙ୍ଗରେ ଯୋଡ଼ି ହେବନି ବିଲକୁଲ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି, ଦୁନିଆରେ କିଛି ନୁହଁ, କାମ କରିବା ପାଇଁ ବେଷ୍ଟ ସବୁ ସୁବିଧା ଅଛି। ଆପଣମାନେ ଖାଲି ଆଗେଇବା ଦରକାର। ତ ଆପଣମାନେ ଯଦି ଆଗେଇ ଯିବେ ତାହେଲେ ଦୁନିଆ ଚାଲିଯିବ। ଆପଣମାନେ ପଛକୁ ଚାଲିଦେଲେ କିଛି ଲାଭ ନାହିଁ। ଦୁନିଆ ବହୁତ ଆଗକୁ ଆଗକୁ ଗଲା ନା, ଏଇଟା କ'ଣ? ତ କିଛି ନୁହଁ, ଆସନ୍ତୁ ମିଳିମିଶି ମୁଇଁ ଆପଣମାନଙ୍କ ସାଙ୍ଗରେ ସପୋର୍ଟ ଦେଉଛି। ଆମେ ସମସ୍ତେ ମିଳିମିଶି ଆଗକୁ ଆଗେଇବା। ସୋସିଆଲ୍ ମିଡ଼ିଆ ଇନଫେକ୍ସନ୍ ସମସ୍ତଙ୍କ ସାଙ୍ଗରେ ଜଏଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ ଭାଇମାନେ। କେହି ଦୁନିଆରେ କେହି ନାହାନ୍ତି କାମ ଶିଖେଇବେ ନ ଶିଖେଇବେ। ତ ସମସ୍ତେ ଅଛନ୍ତି, ସମସ୍ତେ ଆସିବେ, ସମସ୍ତେ ଯିବେ। ତ ମୁଁ ସେଥିପାଇଁ କହୁଛି ଆପଣମାନଙ୍କୁ କାମ ଶିଖଉଛି, ଆପଣମାନେ ମନେ ରଖନ୍ତୁ, ଆସନ୍ତୁ ଯୋଡ଼ି ହେବା, କାମ କରିବା। ତ ଭାଇମାନେ, ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ, କମେଣ୍ଟ କରିଦେବେ, ସେୟାର କରିବେ, ଫଲୋ କରିବାର ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।